ଓମ୍ ଶାନ୍ତି। କଥାରେ ଅଛି, ସତ୍ୟ ତାର ଡଙ୍ଗା ହଲିବ ପଛେ ବୁଡ଼ିବ ନାହିଁ, କିନ୍ତୁ ଅସତ୍ୟର ଡଙ୍ଗା ସିଧାସଳଖ ଡୁବି ଯାଇଥାଏ। ତେଣୁ ବର୍ତ୍ତମାନ ସମାଜରେ କେତେ ବି କିଏ ଚାତୁରୀ ଦେଖାଉ, ଶାସ୍ତ୍ର ଆଦି କଣ୍ଠସ୍ଥ କରି ଶାସ୍ତ୍ରଜ୍ଞ ହେବାର ମିଥ୍ୟା ଅହଙ୍କାର ଦେଖାନ୍ତୁ, କିନ୍ତୁ ଏହାଦ୍ୱାରା ଦୁନିଆର ଅବସ୍ଥା କ'ଣ ହୋଇଛି ତାହା ଆମେ ସମସ୍ତେ ଅନୁଭବ କରୁଛେ। ଧର୍ମସତ୍ତା, ରାଜସତ୍ତା, ବିଜ୍ଞାନ ସତ୍ତା, ସବୁକିଛି ବର୍ତ୍ତମାନ ଅସଫଳ। ତେଣୁ ସ୍ୱୟଂ ନିରାକାର ପରମାତ୍ମା ଶିବ ବାବା ଦିବ୍ୟ ଅବତରଣ ପୂର୍ବକ ସାରା ସୃଷ୍ଟିକୁ ପରିବର୍ତ୍ତନ କରିବାର କାର୍ଯ୍ୟ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା କରୁଛନ୍ତି। ଭଗବାନ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ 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 ନାରାୟଣ କଥା ଶୁଣାଇ ନରରୁ ନାରାୟଣ କରାଇବା ପାଇଁ ଆସିଛି। ମୋ ଦ୍ୱାରା ମୋ ଠାରୁ ତୁମମାନଙ୍କୁ ଏକୋଇଶ ଜନ୍ମ ପାଇଁ ଦୈବୀ ରାଜ୍ୟର ସମ୍ପତ୍ତି ପ୍ରାପ୍ତ ହେଉଛି। ସେଥିପାଇଁ ବାବା କହୁଛନ୍ତି, ଦେହର ସବୁ ସମ୍ବନ୍ଧକୁ ଭୁଲି କେବଳ ମୋତେ ଏବଂ ମୋ ଦ୍ୱାରା ପ୍ରାପ୍ତ ସ୍ୱର୍ଗର ସମ୍ପତ୍ତିକୁ ମନେ ପକାଅ। ଏହା ହିଁ ହେଉଛି ସଦ୍ଗତି ପ୍ରାପ୍ତ ପାଇଁ ସଦ୍ଗୁରୁଙ୍କର ଶ୍ରୀମତ। ଏହାଦ୍ୱାରା ବୁଦ୍ଧି ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ପବିତ୍ର ହୋଇପାରିବ। ବାବା କହୁଛନ୍ତି, ଏବେ ତୁମମାନଙ୍କୁ କୌଣସି ଦେହଧାରୀ ମନୁଷ୍ୟଙ୍କୁ ଗୁରୁ କରିବା ଉଚିତ ନୁହେଁ, ଯେହେତୁ ମୁଁ ତୁମମାନଙ୍କର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟେ। ସାରା ସୃଷ୍ଟିର ଆତ୍ମାମାନଙ୍କୁ ମୁକ୍ତି ଏବଂ ଜୀବନମୁକ୍ତି ପ୍ରଦାନ କରି ସମସ୍ତଙ୍କୁ ସାଥିରେ ନେଲାବାଲା ଅଟେ। ତେଣୁ ଆଉ ଦେହଧାରୀ ଗୁରୁ ଏପରି କିଏ ଅଛି ଯିଏ ତୁମକୁ ସାଥିରେ ନେଇପାରିବେ ବା ସଦ୍ଗତି ଦେଇପାରିବେ? ନା, କାହାର ଏପରି କହିବା ପାଇଁ ମଧ୍ୟ ସାହସ ଅଛି କି? ନାହିଁ। କାରଣ ସଦ୍ଗତି ପ୍ରାପ୍ତ କରିବା ପାଇଁ ପ୍ରଥମେ ଏହି ଶରୀରକୁ ତ ଭୁଲିବା ଦରକାର, ଏହାର ବନ୍ଧନରୁ ନିଜକୁ ମୁକ୍ତ କରିବାକୁ ହୋଇଥାଏ। ସଦ୍ଗୁରୁ ପରମାତ୍ମା କହୁଛନ୍ତି, ଦେହ ସହିତ ଦେହର ସର୍ବସମ୍ବନ୍ଧକୁ ଭୁଲି ଏକା ମୋତେ ମନେ ପକାଅ। ଏପରି କୌଣସି ଦେହଧାରୀ କହିପାରିବେ କି? କାରଣ ସେମାନେ ତ ନିଜେ ଦେହର ବନ୍ଧନରେ ଅଛନ୍ତି, ପୁଣି ତୁମକୁ ଦେହକୁ ଭୁଲିବା ପାଇଁ କିପରି ବା କହିପାରିବେ? ଏହାସବୁ ବୁଝିବାର କଥା ଅଟେ। ଏକା ଭଗବାନ ହିଁ ଏ କଥା କହିପାରିବେ, ଯେହେତୁ ଭଗବାନ ଜନ୍ମ ମରଣ ରହିତ ଅଶରୀରୀ ନିରାକାର ଜ୍ୟୋତିର୍ବିନ୍ଦୁ ଅଟନ୍ତି। ଆମେ ସମସ୍ତେ ମଧ୍ୟ ଜଣେ ଜଣେ ଆତ୍ମା ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ସେଥିପାଇଁ ଏବେ ସମୟ ଥାଉଁ ଥାଉଁ ଏହି କଥାର ଗୁହ୍ୟତାକୁ ଉପଲବ୍ଧି କରି ଭଗବାନ ଯିଏ ଯେପରି ଠିକ୍ ସେହିଭଳି ଭାବେ ଚିହ୍ନି ବାବାଙ୍କ ସ୍ମୃତିରେ ରହିଲେ ଆତ୍ମା ସତପ୍ରଧାନ ପବିତ୍ର ହୋଇ ମୁକ୍ତି ଏବଂ ଜୀବନମୁକ୍ତିକୁ ସହଜରେ ପ୍ରାପ୍ତ କରିପାରିବ। ପରମାତ୍ମା କହୁଛନ୍ତି, ଏହା ତୁମମାନଙ୍କର 84ତମ ଅନ୍ତିମ ଜନ୍ମ ଅଟେ। ତେଣୁ ଏହି ଅନ୍ତିମ ଜନ୍ମରେ କୌଣସି ବି ପାପକର୍ମ ବା ବିକର୍ମ ହେବା ଅନୁଚିତ। ପୁଣ୍ୟ ଆତ୍ମା ହେବାର ପୁରା ପୁରା ପୁରୁଷାର୍ଥ କରିବା ଦରକାର, ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ନିଜର ବୁଦ୍ଧିକୁ ସ୍ୱଚ୍ଛ କରିବା ପାଇଁ ଦେହର ସବୁ ସମ୍ବନ୍ଧକୁ ଭୁଲି ନିଜକୁ ନିରାକାର ଆତ୍ମା ଭାବି ନିରାକାର ପିତା ପରମାତ୍ମାଙ୍କୁ ମନେ ପକାଇବାକୁ ହେବ। ବର୍ତ୍ତମାନ ଏଇ ଆଖି ଦ୍ୱାରା ଯାହା କିଛି ଦେଖୁଛେ, ଅର୍ଥାତ୍ ଦେହ ଏବଂ ଦେହର ସବୁ ସମ୍ବନ୍ଧ, ଧନ ସମ୍ପତ୍ତି ବଙ୍ଗଳା ଆଦି କିଛି ବି ରହିବ ନାହିଁ, ସବୁ ବିନାଶ ହୋଇଯିବ। ଭଗବାନ କହୁଛନ୍ତି,
ଡ୍ରାମାରେ ମିଳିଥିବା ଭାଗ୍ୟ ଅନୁସାରେ ତୁମେ ଅଳ୍ପ କେତେଜଣ ଆତ୍ମାମାନଙ୍କୁ ସର୍ବପ୍ରାପ୍ତି କରାଉଥିବା ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କର ସଂଗଠନ ମିଳିଛି, ଯେଉଁମାନେ ସର୍ବଦା ଶ୍ରେଷ୍ଠ ସଙ୍ଗରେ ରହୁଛନ୍ତି ଏବଂ ଏକମାତ୍ର ବାବାଙ୍କୁ ନିଜର ସାଥୀ କରି କେବଳ ତାଙ୍କ ସହ ପ୍ରୀତିର ରୀତିକୁ ପାଳନ କରୁଛନ୍ତି, ସେହିମାନେ ହିଁ ଶ୍ରେଷ୍ଠ ଭାଗ୍ୟବାନ ଅଟନ୍ତି। ସେଥିପାଇଁ ଏକାନ୍ତବାସୀ ହେବା ଜରୁରୀ। ମନ ଏବଂ ବୁଦ୍ଧିକୁ ଗୋଟିଏ ମାତ୍ର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ କରିବା ହିଁ ଏକାନ୍ତବାସୀ ହେବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ।